ଆଦିଶକ୍ତି ସେ ଜଗତର ଜନନୀ ସେ ଜଗତର ସୁରକ୍ଷାକାରିଣୀ ସେ ମାଆଙ୍କର ଆଜି ମଣ୍ଡପରେ ଅଷ୍ଟମୀ ପୂଜା ଜାରି ରହିଛି ମୁଁ ବର୍ତ୍ତମାନ ଅଛି ଜଟଣୀର ସର୍ବପୁରାତନ ଯାହା 74 ବର୍ଷ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା ଏହି ମଣ୍ଡପରେ 74 ବର୍ଷ ଧରି ମାଆକୁ ପୂଜା କରୁଛନ୍ତି ବେଙ୍ଗଲୀ ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ଜଟଣୀରେ ବସବାସ କରୁଥିବା ସମସ୍ତ ବେଙ୍ଗଲୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ ଏଠାରେ ମାଆଙ୍କୁ ବହୁ ଆଡ଼ମ୍ବରରେ ପୂଜା କରୁଛନ୍ତି ପ୍ରଥମେ ପ୍ରତିକ୍ରିୟା ନେବା ଏ ମଣ୍ଡପର କର୍ମକର୍ତ୍ତା ଅଛନ୍ତି ସଭାପତି ଅଛନ୍ତି ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଆଜ୍ଞା କ'ଣ କହିବେ କେତେ ବର୍ଷରେ ଏ ପୂଜା ହେଇଛି କ'ଣ କ'ଣ ସବୁ ଆପଣ ନୀତିନିୟମ ପାଳନ କରୁଛନ୍ତି ଆଉ ଯେଉଁ ଦର୍ଶକମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଦୀର୍ଘ 74 ବର୍ଷ ହେଲା ଆମର ବେଙ୍ଗଲୀ ସମାଜମାନେ ଏହି ପୂଜା କରିଆସୁଛି ପ୍ରଥମେ ହାଟ ବଜାରରେ ପୂଜା ହେଉଥିଲା ତାପରେ ବହୁ ବର୍ଷ ହାଟ ବଜାର ପୂଜା ହୋଇଗଲା ପରେ ଆମେ ନିଜେ ଜାଗା କିଣିକି ଏଠି ଆମର ନିଜର ସ୍ୱତନ୍ତ୍ର ଗୋଟିଏ କ୍ଲବ୍ର ନିଜ ପରିସର କଲୁ ଏବଂ କରୋନା ମହାମାରୀ ପରଠାରୁ 20 ମସିହାରେ ଯେଉଁ ଦୁଃଖ ଥିଲା ବର୍ତ୍ତମାନ ଏ ବର୍ଷ ପୂଜା ଭଲ ରହିବା ଫଳରେ ଆମେ ସମସ୍ତେ ଖୁସି ଅଛୁ ଆମର ସବୁଦିନ ଏଠି ରୋଷେଇ ହୁଏ ଦୁଇ ଓଳି ଆମର ଖାଇବା ହୁଏ ଆଜି ମହାଷ୍ଟମୀ ଦିନ ମଧ୍ୟ ରୋଷେଇ ହୋଇଥିଲା କାଲି ମଧ୍ୟ ହେବ ଆଜି ରାତିରେ ବି ହେବ ଏବଂ ଦଶମୀ ଯାଏଁ ଏଇଟା ଚାଲିବ ତାପରେ ଦଶମୀରେ ମାଆଙ୍କର ସିନ୍ଦୁର ଖେଳ ହେବ ସିନ୍ଦୁର ଖେଳ ସଭାମାନେ ସବୁ ସିନ୍ଦୁର ଖେଳିବେ ସିନ୍ଦୁର ଖେଳିବା ପରେ ଆମେ ମାଆଙ୍କୁ ବିସର୍ଜନ ଦେବୁ କ'ଣ କହିବେ ମାଆଙ୍କର ଆଜି ମଣ୍ଡପରେ ଅଷ୍ଟମୀ ପୂଜା ଚାଲିଛି ଆଉ ପୀଠରେ ନବମୀ ପୂଜା ଯେହେତୁ ମଣ୍ଡପରେ ଅଷ୍ଟମୀ ପୂଜା ସ୍ୱତନ୍ତ୍ର ନୀତିତେ କ'ଣ ହେଇଛି ମାଆଙ୍କର ଆଶିଷ ଆପଣ କ'ଣ ଆଜି ମହାଅଷ୍ଟମୀର ଶୁଭ ମହାଅଷ୍ଟମୀର ଶୁଭ ହାର୍ଦ୍ଦିକ କାମନା ସମସ୍ତଙ୍କୁ ଜଣାଉଛି ଆଉ ଏଇ ଶୁଭ ଅଷ୍ଟମୀ ମହାଅଷ୍ଟମୀରେ ଆମର ବଙ୍ଗାଳୀର ସାବିଆକାନା ନିୟମରେ ପୂଜା ହେଇଥାଏ ଆଉ ଯାହା ନିୟମ ହୁଏ ସେଇ ଅନୁସାରେ ସମସ୍ତେ ଆମେ ସକାଳେ ଆସିକି ଏଠି ପୂଜା ମଣ୍ଡପରେ ହାଜିର ହଉ ସମସ୍ତେ ଆମେ ପୁଷ୍ପାଞ୍ଜଳି ଦେଉ ତାପରେ ଆମର ସନ୍ଧି ପୂଜା ହୁଏ ଆଉ ମହାଅଷ୍ଟମୀର ଭୋଗ ନିବେଦନ ହୁଏ ଆମେ ସମସ୍ତେ ମିଶିକି ଏଇଠି ଭୋଗ ସେବନ ପ୍ରସାଦ ସେବନ କରୁ ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଦେଖିବା ଯୋଗୁଁ ଆମର ମହାଅଷ୍ଟମୀର ସନ୍ଧ୍ୟା ଆରତୀ ବହୁତ ସୁନ୍ଦର ହୁଏ ଆଉ ସନ୍ଧି ପୂଜା ଯେଉଁ ସନ୍ଧିକରଣରେ ଆମର ଯେଉଁ ଆମର ରାମଚନ୍ଦ୍ର ଆଉ ଆମର ରାବଣର ଯେଉଁ ଯୁଦ୍ଧ ହେଇଥିଲା ତାହା ଉପରେ ଯେଉଁ ସନ୍ଧି ସେଇ ସନ୍ଧିକ୍ଷଣରେ ଆମର ଏଠି ସନ୍ଧି ପୂଜା ହୁଏ ତାହା ଆମର ପୁରା ନିୟମ ଅନୁସାରେ ସମୟ ଦେଖିକି ନକ୍ଷତ୍ର ସମୟ ଦେଖିକି ସେଇ ସନ୍ଧି ପୂଜା ହୁଏ ଆଉ 108 ପ୍ରଦୀପ ପ୍ରଜ୍ୱଳନ ହୁଏ ତାହା ଦେଖିବାର ବହୁତ ସୁନ୍ଦର ହୁଏ ଦେଖିବା ଯୋଗୁଁ ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ ଯେଉଁ ହୁଏ ବହୁତ ସୁନ୍ଦର ଆମର ବହୁତ ଲୋକ ସମାଗମ ହୁଏ ଏଇଠି ଖାଲି ବେଙ୍ଗଲୀ ନୁହଁ ସବୁ ଜାତିର ଲୋକମାନେ ଆସିକି ଆମର ଏଇ ପୂଜାକୁ ବହୁତ ଆନନ୍ଦରେ ସମସ୍ତେ ଉପଭୋଗ କରନ୍ତି ଆଉ ଆମେ ବହୁତ ଖୁସି ଏଇ 4 ଦିନ ଧରି ଆମେ ଯେଉଁ ଏଇ ପୂଜା ଉପଭୋଗ କରୁଛୁ ଏଇଠି ଆମେ ପ୍ରବାସୀ ବଙ୍ଗାଳୀମାନେ ଏଇଠି ରହିକି ଏବେ ସ୍ଥାୟୀ ହେଇଯାଇଛୁ ଆଉ ସେଇ ପୂଜା ଆମେ ଯେଉଁ ଖୁସିରେ ଉପଭୋଗ କରୁ ଆମେ ବହୁତ ଖୁସିରେ ସେଇଟା 4 ଦିନର ଆମର ଯେଉଁ ବଙ୍ଗାଳୀମାନଙ୍କର ଯେଉଁ ମାନେ ପ୍ରଧାନ ଉତ୍ସବ ସେଇଟା ଆମେ ବହୁତ ଖୁସିରେ ଏଇଠି ମନେଇଥାଉ ନିଶ୍ଚିତ ଆପଣ କ'ଣ କହିବେ ଦେଖନ୍ତୁ ଯେହେତୁ ବେଙ୍ଗଲ ସମୁଦାୟ ପୂଜା ଆଖପାଖ ଅଞ୍ଚଳରୁ ଅନେକ ଲୋକ ଗୋଟେ ଆସୁଛନ୍ତି ମାଆଙ୍କର ଦର୍ଶନ ପାଇଁ ଓ ଆଶିଷ ଭିକ୍ଷା ପାଇଁ କେମିତି ଦେଖୁଛନ୍ତି ଜଟଣୀ ଏ ବେଙ୍ଗଲୀ କ୍ଲବରେ ଦୁର୍ଗା ପୂଜା ଦେଖନ୍ତୁ ଜଟଣୀ ବେଙ୍ଗଲୀ କ୍ଲବ ବହୁତ ପୁରାତନ କ୍ଲବ ଏ କ୍ଲବର ପୂଜା ନୀତି ନିୟମ ଆମର ସବୁବେଳେ ବଙ୍ଗୀୟ ନୀତି ନିୟମ ଅନୁସାରେ ହୁଏ କିନ୍ତୁ ଏହି ପୂଜାରେ ଆମେ ଖାଲି ଜଟଣୀ ବଙ୍ଗାଳୀ ପରିବେଶକୁ ନେଇ ଆମ ଜାତି ଧର୍ମ ନିର୍ବିଶେଷରେ ସବୁ ଲୋକ ଏଠିକି ଆସନ୍ତି ପୂଜା ଉପଭୋଗ କରନ୍ତି ଆମର ଏ ପୂଜା ଜଟଣୀ ଭିତରେ ଏକଦମ ନୀତି ନିୟମ ଉପରେ ଚାଲେ ଆମର 74 ବର୍ଷ ଏଇଟା ହେଇଗଲା 75 ବର୍ଷ ହେବ ସେଥିପାଇଁ ସହର ଜଟଣୀ ସହରବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉ କ'ଣ କହିବେ ଅଷ୍ଟମୀ ପୂଜା ମାଆଙ୍କର ଚାଲିଛି କେମିତି ଦେଖୁଛନ୍ତି ଏ ବେଙ୍ଗଲୀ କ୍ଲବରେ ଯେଉଁ ଆମର ଦୁର୍ଗା ପୂଜା ଏଇଟା ତ ଆମର 74 ଇୟର୍ସ ଦୁର୍ଗା ପୂଜା ହେଉଛି ନେକ୍ସଟ ଇୟର୍ 75 ଇୟର୍ସ ହେବ ଆଉ ସେଇଟା ବହୁତ ବଡ଼ ଆକାରରେ କରିବା ପାଇଁ ଆମର ସଭାପତି ମହୋଦୟ ସେ ପ୍ଲାନ୍ କରିଛନ୍ତି ଆଉ ଏଇଠି ମୋର ଜଟଣୀରେ 30 ବର୍ଷ ଆମେ ଅଛୁ କିନ୍ତୁ ପୂଜାଟା ଆମକୁ ଏତେ ଭଲ ଲାଗେ ଯେ ଆମେ ବେଙ୍ଗଲୀ ହେଇକି ବି ଆମେ ଯାଉନୁ କୋଲକାତାରେ ପୂଜା ଦେବା ଦେଖିବା ପାଇଁ ସେଥିପାଇଁ ଆମକୁ ଏଇ ପୂଜାଟା ଘର ପୂଜା ପରିକା ଲାଗେ ଦୁଇବେଳେ ଯେମିତି ଆମର ପୁରା 4 ଦିନ ଯାକ ଆମେ ଆସୁ ଏଠି ପୂଜା ଦେଖୁ ପୁଷ୍ପାଞ୍ଜଳି ଦେଉ ଖାଇବା ଭୋଗ ସେବନ କରୁ ଏବଂ ଆମେ ତାପରେ ଘରକୁ ଯାଉଛୁ ଆଉ ଆଜ୍ଞା ଏଇ ଯେଉଁ ବେଙ୍ଗଲୀ କ୍ଲବ ଯେ ଓନ୍ଲି ବେଙ୍ଗଲୀମାନେ ଏଇଟା କରୁଛନ୍ତି ଆଜି ଓଡ଼ିଆ ଭାଇମାନେ ଯଦି ସହଯୋଗ ନ ହେଇଥାନ୍ତେ ଆମେ ଏତେ ବଡ଼ ପୂଜା କରିପାରିନଥାନ୍ତୁ ଏଥିରେ ନୋ ଡାଉଟ୍ ଯେ
ଆଉ ସେ ଏଇଠି ବି ଏମିତି ନାହିଁ ଯେ ଖାଲି ବେଙ୍ଗଲୀମାନେ ଆସିବେ, ଓଡ଼ିଆମାନେ ବି ଆସୁଛନ୍ତି, ତେଲୁଗୁମାନେ ବି ଆସୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି, ଯାଉଛନ୍ତି। ସେଥିପାଇଁ ଆମକୁ ଏଇ ପୂଜାଟା ବହୁତ ଭଲ ଲାଗେ ଆଉ ମାଆଙ୍କର ଆଶୀର୍ବାଦରୁ ଯଦି ନେକ୍ସଟ ଇୟର୍ ଆହୁରି ବଡ଼ କରିକି କରିବା ପାଇଁ ଆମେ ମନସ୍ଥିର କରିଛୁ। ଜାଣିନି ମାଆଙ୍କର କ'ଣ ଆଶୀର୍ବାଦ ଅଛି। ଯାହା ତ ପ୍ରତିକ୍ରିୟା ଶୁଣୁଥିଲେ, ବେଙ୍ଗଲୀମାନଙ୍କର ପୂଜା ହେଲେ ବି ଏଠାରେ ଓଡ଼ିଆ ଲୋକମାନେ ସେମାନଙ୍କୁ ସହଯୋଗ କରୁଛନ୍ତି ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମା' ଜଗଜନୀଙ୍କ ଆରାଧନାରେ ଖାଲି ବେଙ୍ଗଲୀ ସମ୍ପ୍ରଦାୟ କାହିଁକି ଜଟଣୀ ସହର ଛୁଟି ଆସୁଛନ୍ତି, କାହିଁ କେତେ ବାଟରୁ ଦର୍ଶକ ଓ ଦର୍ଶନ କରିବା ପାଇଁ ଆଉ ମାଆଙ୍କର ଟିକିଏ ଆଶିଷ ପାଇଁ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ମତାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।